হ্যালো এভ্রিওয়ান আজ আমি অষ্টম শ্রেণী বিজ্ঞান বহির প্রথম অধ্যায় শস্য উৎপাদন ও পরিচালনা ক্রপ প্রডকশন অ্যান্ড ম্যানেজমেন্টর প্রথম পার্ট ভিডিও পড়া যাচ্ছু যদি আপনার মানে আমলকু সবসক্রাইব করে না চ্যানেল সবসক্রাইব করে নিদ্বারা যে কোশি ভিডিও অপলোড হব ত তো সেতবে আপনার নোটিফিকেসন য এবং আপন মানে ভিডিও দেখি সমস্ত প্রকার বিষয় জানি জাঁপারে এবং গণিত ଇତିହାସ ଜିଓଗ୍ରାଫି ସବୁ କିଛି ବିଷୟର ଭିଡ଼ିଓ ପ୍ରତିଦିନ ଅପଲୋଡ଼୍ ହେବ ତ ସେଥିପାଇଁ ଆପଣମାନେ ସବସ୍କ୍ରିପସନ୍ କରିଦେଲେ ହିଁ ସବୁଠୁ ବେଟର୍ ଅପସନ୍ ଆପଣଙ୍କ ପାଇଁ ଚାଲନ୍ତୁ ଆଜିର ଭିଡ଼ିଓ ଆରମ୍ଭ କରିବା ପିଲାମାନେ ତୁମେ ଖୁର୍ପି ଦା କୋଦାଳ ଲଙ୍ଗଳ ଇତ୍ୟାଦି କୃଷି ଯନ୍ତ୍ରପାତି ଦେଖିଥିବ ଆଚ୍ଛା କହିଲେ ଦେଖି ଏହି ଯନ୍ତ୍ରଗୁଡ଼ିକ କେଉଁଠାରେ ଓ କିପରି ବ୍ୟବହାର କରାଯାଏ ତୁମେ ଜାଣିଛ ପ୍ରତ୍ୟେକ ଜୀବ ବଞ୍ଚିବା ପାଇଁ ଖାଦ୍ୟ ଦରକାର କରେ ଉଦ୍ଭିଦମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରନ୍ତି ସେଥିପାଇଁ ଉଦ୍ଭିଦମାନଙ୍କୁ ଆମେ କ'ଣ କହିଥାଉ ସେଥିପାଇଁ ଉଦ୍ଭିଦମାନଙ୍କୁ ଆମେ କ'ଣ କହିଥାଉ ସ ଭୋଜି କହିଥାଉ କାରଣ ସେମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିଥାନ୍ତି ସେଥିପାଇଁ ଉଦ୍ଭିଦମାନଙ୍କୁ ଆମେ ସ ଭୋଜି ବୋଲି କହିଥାଉ ମଣିଷ ସମେତ ପ୍ରାଣୀ କୂଳ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରନ୍ତି ନାହିଁ ତ ମଣିଷ ସମେତ ଯେତିକି ପ୍ରାଣୀ ରହିଛନ୍ତି ସେମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରନ୍ତି ନାହିଁ ତେବେ କୁହତ ଦେଖି ପ୍ରାଣୀମାନେ କେଉଁଠାରୁ ସେମାନଙ୍କର ଖାଦ୍ୟ ପାଇଥାନ୍ତି ତ ପ୍ରାଣୀମାନେ କେଉଁଠାରୁ ସେମାନଙ୍କର ଖାଦ୍ୟ ପାଇଥାନ୍ତି ସେ ଉଦ୍ଭିଦମାନଙ୍କଠାରୁ ପାଇଥାନ୍ତି କିମ୍ବା ଉଦ୍ଭିଦ ଦ୍ରବ୍ୟ ଠାରୁ ସେ ଖାଦ୍ୟ ଗ୍ରହଣ କରିଥାନ୍ତି ଯେପରି ଭାବରେ ହରିଣ ଖାଉଛି ଗଛର ଡାଳପତ୍ର ଘାସ ଇତ୍ୟାଦି ଛେଳି ମଧ୍ୟ ସେମିତି ଖାଉଛି ଘାସ କିମ୍ବା ଗଛର ଡାଳପତ୍ର ଯେତେବେଳେ ବାଘ କଥା ଦେଖିବା ମାଂସଭୋଜି ପ୍ରାଣୀ କଥା ଦେଖିବା ସିଏ ସେହି ହରିଣକୁ ଖାଇକି ବଞ୍ଚୁଛି ଯେପରି ଭାବରେ ଝିଣ୍ଟିକା ଏମିତି କୀଟପତଙ୍ଗ ଛୋଟ ଛୋଟ ଜିନିଷକୁ ଖାଇଛି ସେ ଝିଣ୍ଟିକାକୁ ବେଙ୍ଗୁ ଖାଉଛି ବେଙ୍ଗକୁ ସର୍ଫ ଖାଉଛି ତ ସେହିପରି ଭାବରେ ଆମର ଗୋଟିଏ ଖାଦ୍ୟଶୃଙ୍ଖଳ ଚାଲିଛି ଯଦ୍ଵାରା ଖାଦ୍ୟଶୃଙ୍ଖଳରେ ପ୍ରଥମରେ କିଏ ଆସୁଛି ନା ଉଦ୍ଭିଦ କିମ୍ବା ଉଦ୍ଭିଦଜାତ ପଦାର୍ଥ যোন ঝিণ্টিকা কীটকু খাই সেই কীটগুড়িক ছট ছট হ'ল পত্ৰ কি ইয়ে আমাৰ গোবৰ উপৰি কি এমি সব জাগ বছিনে খাদ্য গ্ৰহণ কৰো দেখিব গ'লে সবু খাদ্য শৃংখল মূলৰে উদ্ভিদ কি দ্ৰব্য হি খাওঁ প্ৰথমে আমি জাণিব কথা আমে মানে কাংকি খাদ্য খাওঁ ত আমে ସେ ଉଦ୍ଭିଦ ହେଉ କିମ୍ବା ଉଦ୍ଭିଜାତ ଦ୍ରବ୍ୟ ହେଉ କିମ୍ବା ପ୍ରାଣୀଜାତ ଦ୍ରବ୍ୟ ହେଉ ଆମେମାନେ କାହିଁକି ସମସ୍ତେ ଖାଦ୍ୟ ଖାଉଛୁ ଆମେ ସମସ୍ତେ ଜାଣିଛେ ଖାଦ୍ୟରୁ ଶକ୍ତି ମିଳିଥାଏ ଖାଦ୍ୟରୁ ଶକ୍ତି ମିଳିଥାଏ ଏହି ଶକ୍ତିକୁ ବିଭିନ୍ନ ଶାରୀରିକ କ୍ରିୟା ପାଇଁ ଜୀବ ଉପଯୋଗ କରିଥାଏ ତେଣୁ କ'ଣ ହେଲା ନା ଆମେ ଯଦି ଖାଦ୍ୟ ଖାଇବା ଯେଉଁ ଖାଦ୍ୟ ଆମ ଖାଦ୍ୟ ନଳି ଦେଇ ପରିପାକରେ ବ୍ୟବହୃତ ହେଉଛି ଏବଂ ପରିପାକ ହେଲା ପରେ ସେ ଶୋଷଣ ହେଉଛି ଶୋଷଣ ହେଲା ପରେ ଆମର କ'ଣ ହେଉଛି ନା ବିଭିନ୍ନ ନିଜର ଶାରୀରିକ କ୍ରିୟା ପାଇଁ ଜୀବ ତାକୁ ଉପଯୋଗ କରୁଛି ଆଚ୍ଛା କେଉଁ ପ୍ରକାର ଶାରୀରିକ କ୍ରିୟାଗୁଡ଼ିକ ରହିଛି ଶାରୀରିକ କ୍ରିୟାଗୁଡ଼ିକ ହେଉଛି ଏ କାର୍ଯ୍ୟ ଗୁଡ଼ିକ ହେଉଛି ପରିପାକ ଶ୍ଵସନ ରେଚନ ଇତ୍ୟାଦି ପରିପାକ କ'ଣ ଖାଦ୍ୟ ପାଟିବାଟେ ଖାଦ୍ୟ ଖାଇବା ଠାରୁ ହେଉଛି ଆମର କ୍ଷୁଦ୍ରାନ୍ତରେ ହଜମ ହୋଇ ଆଉ ଶୋଷଣ ହେବା ସହିତ ଗୃହନ୍ତ ଦେଇ ମଳଦାର ଦେଇ ଖାଦ୍ୟର ଅବଶେଷ ବାହାରିବା ପର୍ଯ୍ୟନ୍ତ ପରିପାକ କ୍ରିୟା ଗଲା ଶ୍ୱସନ କ'ଣ ଆମେ ନାକ ବାଟେ ପ୍ରଶ୍ଵାସ ନେଉ ଏବଂ ଅଙ୍ଗାରକାମ୍ଳକୁ ନିଶ୍ୱାସରେ ଛାଡ଼ୁ ତ ସେଇଟା ହେଲା ମାନେ ବାୟୁ ବିଶୁଦ୍ଧିକରଣ ହେଲା ରେଚନ କ'ଣ ରେଚନ ହେଉଛି ଯେତିକି ବର୍ଜ୍ୟବସ୍ତୁ ଆମର ବାହାରୁଛି ମାନେ ଯେମିତି ମଳ ତା'ପରେ ପରିସ୍ରା ଏସବୁ ଆମର ରେଚନ କ୍ରିୟା ତ ଯେତିକି ବର୍ଜ୍ୟବସ୍ତୁ ରହିଛି ଆମ ଶରୀର ଭିତରେ ସେ ଯେଉଁ ପ୍ରକ୍ରିୟାରେ ବାହାରକୁ ଆସିଥାନ୍ତି ସେ ହେଲା ରେଚନ ପ୍ରକ୍ରିୟା আমি উদ্ভিদ ঠাৰু প্ৰাণীঠাৰ কি উভয় ঠাৰ খাদ্য পাই আমি মানে এই মনোষ মানৰ কথা কোৱাচোন আমি উদ্ভিদ ঠাৰি খাদ্য খাই থওঁ প্ৰাণীঠাৰ কি উভয় ঠাৰু খাদ্য পাই ଯେହେତୁ ଆମେ ସମସ୍ତେ ଖାଦ୍ୟ ଦରକାର କରୁ ଆମେମାନେ କିପରି ଆମ ଦେଶରେ ଥିବା ଏତେ ସଂଖ୍ୟକ ଲୋକଙ୍କ ଲୋକଙ୍କୁ ଖାଦ୍ୟ ଯୋଗାଇଥାଉ ଆମର ଦେଶର ଜନସଂଖ୍ୟା ଶହେ ପଚିଶ କୋଟି ଉପରେ ହେଲାଣି ତ ଏତେ ଲୋକଙ୍କ ପାଇଁ ଖାଦ୍ୟ କେଉଁଠି ଆସୁଛି ପ୍ରତିଦିନ ତାହା ଆମେ କିପରି ଯୋଗାଇଥାଉ ଚାଲନ୍ତୁ ଜାଣିବା ଖାଦ୍ୟ ବହୁ ପରିମାଣରେ ଉତ୍ପାଦନ ହେବା ଆବଶ୍ୟକ ଏହା ବିରାଟ ଜନସମାଜକୁ ଖାଦ୍ୟ ଯୋଗାଇବାକୁ ହେଲେ ନିୟମିତ ଉତ୍ପାଦନ ଠିକ୍ ପରିଚାଳନା ସୁଷମ ବଣ୍ଟନ ଏକାନ୍ତ ଜରୁରୀ তাৰমানে এতে বড় বিৰাট জনসম প্ৰতিদিন খাদ্য গ্ৰহণ কৰবে সকাল খাদ্য মধ্য ভোজন মানে উপৰবেলা খাই সন্ধিয়া ভজন এত্ৰি ভ তো যদি গোটেই সুস্থ মনছকু দেখিব সেই পাঁচ থৰ ভ নহ'লে চাৰি থৰ ভি টাইম খাইপাই এতে পি বিৰাট জনসম খাদ্য আচিব কেতিয়া সেইপাই কণ কৰা হ'ব নিয়মিত উৎপাদন মানে হ'ল ভাত হ'ল তাৰপৰা গহম বাজরা এইসবু যেত শস্য জাতীয় দ্রব্য রা তা উৎপাদন করা যাচ্ছে ঠিক পরিচালনা অর্থাৎ শস্য উৎপাদন পরে। তাহা কিপরি ভাবে কৃষক আসি হ'ব শস্য ভণ্ডাৰ ৰব সেইটা ঠিক পৰিচালনা কৰাৰ সুষম বণ্টন অৰ্থাৎ সবুপ্ৰকাৰ ৰাজ্যকু যি প্ৰকাৰ আৱশ্যক ৰ প্ৰকাৰ বণ্টন অৰ্থাৎ যোন জাগা কু অধিক দৰকাৰ হ'ল সেইটা অধিক যোগাই যোন জাগাৰে কম দৰকাৰ হ'ল কম যোগাই সবু জিছ যোগাই সাৰিলা যেতিকি বঞ্চুৰি তাক শস্য ভণ্ডাৰ কিপৰিভাৱে সুৰক্ষিত কৰি ৰখিবা তুণু এই চবু জিনি নিহাতি দৰকাৰ নহ'লে এতে বৰ জনসমাজ এক দশমিক এক কোণ না কৃষি প্রণালী কৃষি প্রণালী কেন চাল জাঁয়া খ্রিস্টপূর্ব দশ হাজার বর্ষ পর্যন্ত খ্রিস্টপূর্ব দশ বর্ষ পর্যন্ত লোক মানে যা যাবর ভাবে অর্থাৎ কোশি গোটে জায়গায় রুলে সেটার সে জায়গা অনুবর হলাপরে অন্যত্র চাল যা সে বিভিন্ন গোষ্ঠী রই খাদ্য অন্বেষণপি এণেতেণে ঘুরি বুললে সে কঞ্চা ফল ଓ ପନିପରିବା ଖାଉଥିଲେ ତେଣୁ କଞ୍ଚା ଫଳ ସେମାନେ କେଉଁଠୁ ପାଉଥିଲେ ନା ସେଇ ଯେଉଁ ଜାଗାରେ ସେମାନେ ରହୁଥିଲେ ସେଠାରେ ଯେଉଁ ଗଛ ଥିଲା ସେଠୁ ସେମାନେ କଞ୍ଚାଫଳ ଗ୍ରହଣ କରି ଖାଉଥିଲେ ଆଉ ପନିପରିବା ଚାଷ କରି ଯାହାକିଛି ପନିପରିବା ଉତ୍ପାଦିତ ହେଉଥିଲେ ତାକୁ ସେମାନେ ଖାଦ୍ୟ ରୂପେ ଗ୍ରହଣ କରୁଥିଲେ ଖାଦ୍ୟ ପାଇଁ ମଧ୍ୟ ପ୍ରାଣୀ ଶିକାର ବି ସେମାନେ କରୁଥିଲେ ତୃଣଭୋଜି ପ୍ରାଣୀଙ୍କ ଶିକାର କରୁଥିଲେ ପରେ ସେମାନେ ଜମି ଚାଷ କଲେ সেই কণ কলে ন জমিচ আৰম্ভ কলে ধান গহম অনা শস্যজাতীয় পদাৰ্থ উৎপাদন কলে কণ ক'লে শস্য জাতীয় জিছ আমাৰ প্ৰায় ধান গহম অ অন্যান্য শস্যজাত বাজৰা মকা যা ৰ উৎপাদন কলে এইপৰি কৃষিৰ আম্ভ হ'ল কোন প্ৰকাৰ গোটেই উদ্ভিদ গোটেই স্থানৰে উৎপাদন অধিক মাত্ৰাষ কৰিব ফচল কুজাই থাকে এটা প্রশ্ন পড়েপার দুই মার্কর কোশ্চেন পড়িপারে এটি কোণ যে ফসল কুহা যায় উদাহরণ দিও তো আপন মানে কম করবে না ফসল লেখিবে ফসল লিখি সারা পরে তার সংজ্ঞা কোণ না কৌশি প্রকার গোটিয়ে উদ্ভিদ গোটিয়ে স্থানের উৎপাদন ও অধিক মাত্র চাষ করা ফসল কুহযাই থাকে গোটিয়ে প্রকার উদ্ভিদ কু গোটি স্থানের উৎপাদন কৰা অধিক মাত্ৰ উৎপাদন কৰা সেই যোন চাছ কোৱা যাব ফচল কুজিব উদাহৰণস্বৰূপ গহম চাছ গহম ফচল কহিলে গোটেই জমিৰে সম্পূৰ্ণ ভাৱে গহমৰ উৎপাদনক বুজাই থাকে তো যদি দুই মাৰ্কৰ ফচল পঢ়ে আপোনাৰ সংজ্ঞা লিখিব ফচলৰ এ গোটি বাক্যক উদাহৰণ ৰূপে দে আপোনাক সম্পূৰ্ণ দুই মাৰ্কটো দুই মাৰ্ক মিলিব তুমি জান ফচলগুড়িক বিভিন্ন প্ৰকাৰৰ যথা খাদ্যশস্য পনিব ଏବଂ ଫଳ ଉତ୍ପାଦନ ଯେଉଁ ଋତୁରେ ହୋଇଥାଏ ସେ ଅନୁସାରେ ଏଗୁଡ଼ିକ ବିଭିନ୍ନ ଶ୍ରେଣୀରେ ବିଭକ୍ତ କରାଯାଇଅଛି ଭାରତ ଏକ କୃଷି ପ୍ରଧାନ ଦେଶ କାରଣ ଆମ ଦେଶର ପ୍ରାୟ ଛଅଷଠି ପ୍ରତିଶତ ଲୋକମାନେ ଆଗକାଳରେ କୃଷି କରୁଥିଲେ ଏବେ ଯେହେତୁ ଯୁଗ ବହୁତ ମାନେ ବିକଶିତ ଦେଶ ଆଡ଼କୁ ଭାରତ ଆଗଉଛି ତ ବର୍ତ୍ତମାନ କୃଷିର ପ୍ରାଧାନ୍ୟ ଧୀରେ ଧୀରେ କମି କମି ଚାଲିଛି ତ ସେଥିପାଇଁ ଖାଦ୍ୟର ସମସ୍ୟା ବି ଧୀରେ ଧୀରେ ସୃଷ୍ଟି ହେଉଛି ତ ଯାହା ହେଲେ ବି ଭାରତ ଏକ ବୃହତ୍ କୃଷି ପ୍ରଧାନ ଦେଶ ଏହାର ଜଳବାୟୁର ଅବସ୍ଥା ଯଥା ଜଳବାୟୁର ଅବସ୍ଥା କ'ଣ କ'ଣ ଜଳବାୟୁ ଭିତରେ କ'ଣ କ'ଣ ରହୁଛି ନା ତାପମାତ୍ରା ରହୁଛି ଆର୍ଦ୍ରତା ରହୁଛି ଏବଂ ବୃଷ୍ଟିପାତ ଇତ୍ୟାଦି ଆଞ୍ଚଳିକ ଭିତ୍ତିରେ ଭିନ୍ନ ଭିନ୍ନ ହୋଇଥାଏ ଅର୍ଥାତ୍ ପାହାଡ଼ିଆ ଅଞ୍ଚଳ ସମତଳ ଅଞ୍ଚଳ ସମୁଦ୍ରଭୂମି ଅଞ୍ଚଳ ତେଣୁ ବିଭିନ୍ନ ଜାଗାରେ ତାପମାତ୍ରା ଭିନ୍ନ ଭିନ୍ନ ହୋଇଥାଏ ଆର୍ଦ୍ରତା ବି ଭିନ୍ନ ଭିନ୍ନ ରହିଛି ଏବଂ ବୃଷ୍ଟିପାତ ମଧ୍ୟ ଆଞ୍ଚଳିକ ଭିତ୍ତିରେ ଭିନ୍ନ ଭିନ୍ନ ହୋଇଥାଏ ଏହି ଅନୁସାରେ ବିଭିନ୍ନ ପ୍ରକାରର ଫସଲ ଉତ୍ପାଦନ ଦେଶର ଭିନ୍ନ ଭିନ୍ନ ଅଞ୍ଚଳରେ ହୋଇଥାଏ ଏହି ବିବିଧତା ସତ୍ତ୍ୱେ ଦୁଇଟି ଉନ୍ନତ କିସମର କୃଷି ପ୍ରଣାଳୀ ଚିହ୍ନଟ କରାଯାଇଅଛି ଅର୍ଥାତ୍ ଭାରତର ଯଦି ସମଗ୍ର ଭାରତବର୍ଷକୁ ଦେଖିବା ଏକା ସାଙ୍ଗରେ ତାପମାତ୍ରା ସବୁ ଜାଗାରେ ସମାନ ନଥାଉଛି ଏକା ସାଙ୍ଗରେ ଆର୍ଦ୍ରତା ସବୁ ଜାଗାରେ ସମାନ ନଥାଉଛି ଏବଂ ବୃଷ୍ଟିପାତ ମଧ୍ୟ ସମାନ ଭାବରେ ସବୁ ଜାଗାରେ ହେଉନାହିଁ କିନ୍ତୁ ଏସବୁ ଭିନ୍ନତାକୁ ଦେଖି ମଧ୍ୟ ସମଗ୍ର ଭାରତବର୍ଷରେ ଦୁଇଟି ଉନ୍ନତ କିସମର କୃଷି ପ୍ରଣାଳୀକୁ ଚିହ୍ନଟ କରାଯାଇଛି କ'ଣ କ'ଣ ହେଉଛି ସେଗୁଡ଼ିକ ନା ସେଗୁଡ଼ିକ ହେଉଛି ଖରିଫ୍ ଫସଲ ଏବଂ ରବି ଫସଲ ତ କ'ଣ ଖରିଫ୍ ଫସଲ କ'ଣ ଜାଣିବା ଚାଲନ୍ତୁ ବର୍ଷା ଦିନେ ଚାଷ କରାଯାଉଥିବା ଫସଲକୁ ଖରିଫ୍ ଫସଲ କୁହାଯାଇଥାଏ কণ হ'লে ন বৰ্ষা দিনে চাছ কৰা ফচল কু খচল কোৱা যায় আচ্ছা এয়া কেৱল কৰাই ন ভাৰতৰ বৰ্ষা ঋতু সাধাৰণতে জুন ৰ চেপ্টেম্বৰ পৰ্যন্ত হৈ থাকে কণ হ'ল তাৰমানে খৰিফ ফচলটা মুখ্য ভাৰতবৰ্ষৰে জুন ৰ চপ্টেম্বৰ পৰ্যন্ত চাছ কৰা যায় এই খৰিফ ফচলৰে কও কোন ফচল অন্তৰ্ভুক্ত হৈ থাকে মুখ্যতঃ ধান মকা সি চিনাদাম কপা এই খরিফ ফসলের অন্তর্ভুক্ত অটেন তো আপনার পড়িপার দুইটি কৃষি প্রণালী বিষয় লেখানু এবং তার উদাহরণ দিব তো কৃষি প্রণালী দুইটি দুইটি কিসমর গোটা রহা খরি আর গোটা রহিলা রবি খরিফ বিষয় লিখবে বর্ষা দিনে চাষ করা যাই ফসলক খরিফ ফসল যায় ভারতের বর্ষা ঋতু সাধারণত জুন রু সেপ্টেম্বর পর্যন্ত থাকে অর্থাৎ খরিফ ফসল জুন রু সেপ্টেম্বর মাছ পর্যন্ত চাষ করা এই খরিফ ফসলের কেউ কেউ ফসল অন্তর্ভুক্ত রয়েছে ধান ମକା ସୋୟାବିନ୍ ଚିନାବାଦାମ କପା ଏହି ଖରିଫ୍ ଫସଲର ଅନ୍ତର୍ଭୁକ୍ତ ଅର୍ଥାତ୍ ଯେଉଁ ଫସଲ ଗୁଡ଼ିକ ଅଧିକ ଜଳ ଆବଶ୍ୟକ କରନ୍ତି ସେଗୁଡ଼ିକ ଏହି ଖରିଫ୍ ଫସଲରେ କରାଯାଇଥାଏ ତାପରେ ଆସିଲା ରବି ଫସଲ ଶୀତଦିନେ ଉତ୍ପାଦନ ହେଉଥିବା ଫସଲକୁ ରବି ଫସଲ କୁହାଯାଇଥାଏ ଏହି ରବି ଫସଲ ସାଧାରଣତଃ ଅକ୍ଟୋବରରୁ ମାର୍ଚ୍ଚ ମାସ ପର୍ଯ୍ୟନ୍ତ ହୋଇଥାଏ সেটা হল কোন জুন রু সেপ্টেম্বর এইটা ভালসে মনে ফসল জুন রু সেপ্টেম্বর এবং রবি ফসল অক্টোবর রু মার্চ মাছ পর্যন্ত চাষ করা যায় থাকে মুখ্যত কোন না শীত দিনে উৎপাদন হইয়া ফসলটাকে আমি কোন কইবা রবি ফসল বলি কইবা তো এই রবি ফসলের কো কো ফসল অন্তর্ভুক্ত অনেক গহম ভুট্ট, মটর সরিষা এবং রাশি রইলা গহম বুট মটর সরিষ এবং রাশি এই ফসলের অন্তর্ভুক্ত অটেন এতদ ব্যতীত বিভিন্ন স্থানের ডালি জাতীয় ফসল এবং পনিপর গ্রীষ্ম ঋতু উৎপাদন করা যায় থাকে তো না এই রবি ফসল খরিফ ফসল ব্যতীত বিভিন্ন ডালি জাতীয় ফসল কুবিষ করা এবং পনিপর মধ্য গ্রীষ্ম ঋতু উৎপাদন করা যাই থাকে এক দশমিক দুই কণ ফচল উৎপাদনৰ মৌলিক প্ৰণালী তো বৰ্তমান কৃষি প্ৰণালী গ'ল যোন কোন কৃষি কেব কেৱল তাৰ আছিলে ফচল যোন উৎপাদন হ'ল মন কৰোঁ খৰিফ ফচল যা ফচল উৎপাদন হ'ল কি ৰবি ফচলৰে যোন ফচল উৎপাদন হ'ল সেইবোৰ মৌলিক প্ৰণালী ক' সাধাৰণতে শীত দিন কাকি ধান উৎপাদন হু নাই ইয়াৰ কাৰণ পচাৰিব পৰীক্ষাৰে কাষকি কৰা যায় নাই না চলিব তোলে কণ দিছে ধান প্ৰচুৰ জল আৱশ্যক কৰে এণু এয়া বৰ্ষা দিনে চাষ কৰা যায় শস্য উৎপাদন পাই কৃষক এক নিৰ্দিষ্ট সময়ত বিভিন্ন পন্থা অৱলম্বন কৰি থাকে যেপৰিজনে বগিচাৰে কিমে তুম ঘৰে ফুল বগিচা টি কৰিব কাৰ্য কৰি থওঁ সেইপৰি কৃষিপাই বিভিন্ন কাৰ্য আৱশ্যক হৈ থাকে এই প্ৰকাৰ কাৰ্যকাপ কৃষি প্ৰণালী কুহাই থাকে তণালী কা কৰা কোনো গোটেই ফচল কুকুৰ মানে সেটার উৎপাদন পাই এবং গোটে গছক পাই, যা যা পন্থা বিভিন্ন প্রকার পন্থা যে অবলম্বন করা যে কার্যকলাপ অবলম্বন করা যাই থাকে তাকে আমি কৃষি প্রণা কথাও আচ্ছা দিনে কে ধান উৎপাদন হুয়ে না শীত দিনে যে তাপমাত্রা যে আদ্রতা এবং বৃষ্টিপাত ধান চাষপায়ে সহায়ক হুয়ে কারণ ধান পাই প্রচুর জল আবশ্যক হয়ে থাকে উপযুক্ত তাপমাত্রা আবশ্যক হয়ে থাকে এবং আর্দ্রতা আবশ্যক হয়ে থাকে যেটা কি শীতদিনে ঠিক ভাবে উপলব্ধ হুয়ে তে বর্ষা দিনে প্রচুর জল মিথায় আর্দ্রতা রই থাকে এবং তাপমাত্রা গোটিয়ে যেত লিমিট্রে সেই কিমিট্রে থাকে সেইপা আমার বর্ষা দিনে ধান চাষ ভালো হুয়ে এবং সেমিতে না যে কেবল বর্ষা দিনে চাষ করা অলগা মধ্য জলর হচ্ছে মানে উৎস উপযোগ করি যেমি ডিপ টুয়েল এসব করি শীত দিনে হ'জি ধান চাছ কৰা যাওঁ অ কাৰণ আমাৰ যদি শস্য উৎপাদন কু আমি অধিক নকৰিবা ত শস্য অভাৱ খাদ্যভাৱ সবুকিছ দেখা দিব সেইপাই অন্ত্ৰ জাগে যোন সুবিধা ৰোক মানে সেই বৰ্ষক দুই থৰ্যানস কৰ কৃষি প্ৰণালীগুড়িক দেখিবা কণ কণ হ'ল কৃষি প্ৰণালীগুড ন প্ৰথমে হ'ল মূতিকা প্ৰস্তুতি ମୃତ୍ତିକା ପ୍ରସ୍ତୁତି ମାନେ କୌଣସି ଯେଉଁ ଜାଗାରେ ଫସଲ ଉତ୍ପାଦନ କରାଯିବ ସେଠି ଯେଉଁ ମାଟି ରହିଛି ତାକୁ କେମିତି ପ୍ରସ୍ତୁତି କରିବା ତା'ପରେ ମଞ୍ଜି ବୁଣା ମଞ୍ଜି ବୁଣାଯିବ ତା'ପରେ ଖତ ଏବଂ ସାର ପ୍ରୟୋଗ ତା'ପରେ ଜଳସେଚନ ତାପରେ ଜଳସେଚନ କଲାପରେ ସବୁ ଗଛ ଅନାବନା ଯାହା ବି ଥିବେ ସେ ସବୁ ବଢ଼ିବେ ଅନାବନା ଗଛକୁ ଦମନ କରିବା ତା'ପରେ ଅନାବନା ଗଛ ଦମନ ସରିଲା ପରେ ସେଇ ଯେଉଁ ମଞ୍ଜି ବୁଣା ହେଇଥିଲା ସେ ଗଛ ଉଠିଲେ ଗଛ ଉଠିଲା ପରେ ଗଛର ପାଚିବ ଗଛର ଯେଉଁ ଫଳ ଅଛି ସେ ପାଚିବ ତ ଆମେ ତାକୁ ଅମଳ କରିବା ଅମଳ ପରିସରରେ କ'ଣ ହେବା ଅମଳ କରିସାରିଲା ପରେ ତାକୁ ସଂରକ୍ଷଣ କରିବା ଉପଯୁକ୍ତ ସଂରକ୍ଷଣ କରିବା ତ ଆସନ୍ତୁ ଦେଖିବା ସେ କୃଷି ପ୍ରଣାଳୀର ଗୋଟିଏ ପ୍ରଣାଳୀ ମୃତ୍ତିକା ପ୍ରସ୍ତୁତି କ'ଣ ଶସ୍ୟ ଉତ୍ପାଦନ ପୂର୍ବରୁ ମୃତ୍ତିକା ପ୍ରସ୍ତୁତି ହେଉଛି ପ୍ରାଥମିକ ସପାନ ତେଣୁ ଗୋଟିଏ ସର୍ଟ କ୍ୱଶ୍ଚନ ପଡ଼ିପାରିବ ଯେ ଶସ୍ୟ ଉତ୍ପାଦନ ପୂର୍ବରୁ ମୃତ୍ତିକା ପ୍ରସ୍ତୁତି ହେଉଛି ପ୍ରାଥମିକ ସୋପାନ ତେଣୁ ଶସ୍ୟ ଉତ୍ପାଦନର ପ୍ରାଥମିକ ସୋପାନଟି କ'ଣ ତ ଉତ୍ତର କ'ଣ ହେବ ନା ମୃତ୍ତିକା ପ୍ରସ୍ତୁତି କୃଷିର ଏକ ମୁଖ୍ୟ ଉଦ୍ଦେଶ୍ୟ ହେଉଛି ମାଟିକୁ ତଳ ଉପର କରି ଏହାକୁ ଫସଫସିଆ ଏବଂ ହାଲୁକା କରିବା ତେଣୁ କୃଷିର ଗୋଟିଏ ମୁଖ୍ୟ ଉଦ୍ଦେଶ୍ୟ କ'ଣ ନା ମାଟିକୁ ତଳ ଉପର କରିବା ଏବଂ ଫସ୍ଫସିଆ ଏବଂ ହାଲୁକା କରିବା ଫଳରେ ଚେର ମୂର୍ତ୍ତିକା ଭିତରେ ଗଭୀରକୁ ପ୍ରବେଶ କରିପାରେ ମାଟି ଯେତେ ଫସ୍ଫସିଆ ହେବ ଏବଂ ହାଲୁକା ହେବ ଚେର ସେତେ ଶୀଘ୍ର ମାଟି ଭିତରକୁ ପ୍ରବେଶ କରିବାକୁ ସହଜ ହେବ ହାଲୁକା ମୂର୍ତ୍ତିକା ଭିତରେ ଚେର ସହଜରେ ଶ୍ଵାସକ୍ରିୟା କରିପାରେ হালুকা মূ্তিকা এতিয়া কিপৰি চেৰক সাহায্য কৰি থাকে কাৰণ সি আৰামছে শ্বাসক্ৰিয়া কৰি পাৰি মাটি ভিতৰক প্ৰৱেশ কৰি পাৰিছে আমি যা সাৰ প্ৰয়োগ কৰিব কি যা খত প্ৰয়োগ কৰিব কি যা কি পাণি দিয়া যাব সি চেৰ গ্ৰহণ কৰাৰ সহজ হ'ব সেইপাই হাল হালুকা মূ্তিকা চেৰপাই গুৰুত্বপূৰ্ণ অটে আগতে ক'লা ন হালুকা মূ্তিকা জিযা এবং অণুজীব বৃদ্ধি সহায়ক হয়ে থাকে কারণ মাটি বহু হালুকা অ তো জিয়া মানে নিজের বংশবিস্তার করে এবং যে অণুজীব রে সহজে বংশবিস্তার করে মাটি হালুকা রহলা মাটিরে শ্বাস গছ শ্বাসক্রিয়া করার ফলে যা বি উপাদান রহিয়া কথা রহলা তো অণুজীবর মধ্যে বৃদ্ধি ঘটে এই জিয়া এবং অণুজীব কৃষকর বন্ধু অটেন কৃষকর বন্ধু অটেন ଆହୁରି ମଧ୍ୟ ମାଟିକୁ ତଳ ଉପର କରି ହାଲୁକା କରିବା ସହିତ ଖତିର ବା ହ୍ୟୁମସ୍ ବୃଦ୍ଧି କରିଥାନ୍ତି ତେଣୁ ମାଟିର ଯେଉଁ ଉର୍ବର ଗୋଟିଏ ସ୍ତର ଅଛି ସେ ସ୍ତରଟା ଉପର ମାଟି ତଳ ଉପର ହେବା ଦ୍ୱାରା ସେ ସ୍ତରଟାରେ ବୃଦ୍ଧି ଘଟେ କାରଣ ତଳେ ଯେଉଁ ଖଣିଜ ଲବଣ ହେଇକି ଅଛି ସେଗୁଡ଼ିକ ମାଟି ଉପରକୁ ଆସିଥାନ୍ତି ଏବଂ ମାଟି ଫସଫସିଆ ହୋଇଯାଇଛି ଗଛର ଚେର ଭଲସେ ବଢ଼ିପାରୁଛି ଏବଂ ଯାହା ଖଣିଜ ଲୋବଣ ତଳୁ ଉପରକୁ ଆସିଛି ତାକୁ ଗଛ ସହଜରେ ଗ୍ରହଣ କରିପାରୁଛି কিন্তু কূতিকা তল উপর হওয়ার এবং হালুকা হওয়ার দরকার পড়ে কারণ এইসব জিনিস মানে ক্ষতির হিউমস বৃদ্ধি পাই গছর ভিতরক ভালসে পশিপার খনিজল বনু গছ ভালসে গ্রহণ করে পাব এবং কৃষকর যে বন্ধু জীবগুড়ি অনেক সে বৃদ্ধি ঘটিপার সেই মাটি কু এবং হালুকা হওয়ার দরকার পড়ে তুমি জূত্তিকার জল বায়ু এবং কতক জীবন্ত জীব রয়েছেন

মাটি হল হেলাপরে সে জায়গার যদি কোশি জীব কি কীট জীব জন্তু যা উদ্ভিদ কি পত্র ডাল যা পড়ে সেগুলো সব বিঘটিত হয়ে যাই কিছু দিন পর মা সেগুক কি বিঘটিত করতে না মাটির যে জীব মানে থাকে সেই মানে হি বিঘটিত করে থাকে মৃত জীব মান শরীরে থাকা বিভিন্ন পোষক পদার্থ মূতিকা কু ফে থা এবং উদ্ভিদ মানে পুনর্বার গ্রহণ করে থাকে উদ্ভিদ বৃদ্ধি কম গভীরতার মূতিকা সাহায্য করে থাকে তেমন উদ্ভিদ বড় କମ୍ ଗଭୀରତାରେ ମୂର୍ତ୍ତିକା ଭଲ ସାହାଯ୍ୟ କରିଥାଏ ମୃତ୍ତିକା ତଳ ଉପର ଏବଂ ହାଲୁକା ହେବା ଦ୍ୱାରା ପୋଷକ ପରିପୂର୍ଣ୍ଣ ମୂର୍ତ୍ତିକା ଉପରକୁ ଆସେ ପୋଷକ ପରିପୂର୍ଣ୍ଣ ମୂର୍ତ୍ତିକା ଉପରକୁ ଆସିଲେ କ'ଣ ହେବ ନା ଖତିର ବା ହ୍ୟୁମସ୍ ସେଇ ମାଟିରେ ବଢ଼ିବ ତ ତା ଦ୍ଵାରା କ'ଣ ହେବ ନା ଉଦ୍ଭିଦ ଏହାକୁ ସହଜରେ ଗ୍ରହୀ ଗ୍ରହଣ କରିପାରେ ଏଥିପାଇଁ ଏହା କୃଷି ପାଇଁ ଗୁରୁତ୍ୱପୂର୍ଣ୍ଣ ଅଟେ ମୂର୍ତ୍ତିକାକୁ ତଳ ଉପର କରିବା ଏବଂ ହାଲୁକା କରିବା ପଦ୍ଧତିକୁ ଚାଷ କରିବା ବା ହଳ କରିବା କୁହାଯାଇଥାଏ ତେଣୁ ମୂର୍ତ୍ତିକାକୁ ତଳ ଉପର କରିବା ଏବଂ ତଳ ଉପର କରିବା ଦ୍ୱାରା ମାଟି ଯେଉଁ ହାଲୁକା ହେଲା ଏଇଟାକୁ କ'ଣ କୁହାଗଲା ଏହି ପଦ୍ଧତିକୁ ଚାଷ କରିବା ବା ହଳ କରିବା କୁହାଯାଇଥାଏ ଏହି କାର୍ଯ୍ୟ ଲଙ୍ଗଳ ଦ୍ୱାରା କରାଯାଏ କ'ଣ ହେଲା ତାହେଲେ ମୂର୍ତ୍ତିକାକୁ ତଳ ଉପର କରିବା କାର୍ଯ୍ୟ କିଏ କରିଥାଏ ଲଙ୍ଗଳ କରିଥାଏ ଲଙ୍ଗଳ କାଠ କିମ୍ବା ଲୁହାର ତିଆରି ହୋଇଥାଏ ବର୍ତ୍ତମାନ ଆପଣମାନେ ଦେଖିଥିବେ ଦୋକାନମାନଙ୍କର ଲଙ୍ଗଳ କାଠ ବା ଲୁହାର ତିଆରି ହେଉଛି ମାଟି ଅଦାଳିଆ ଥିବାବେଳେ ହଳ କରିବା ଦରକାର କାରଣ ମାଟିରେ ଲଙ୍ଗଳ ସହଜରେ ଗତି କରିପାରିବ ହଳ ସମୟରେ ବାହାରି ପଡ଼ିଥିବା ବଡ଼ ମାଟି ଖଣ୍ଡକୁ ମାଟି ଟେଳା କୁହାଯାଇଥାଏ ତେଣୁ ମାଟି ଟେଳା କାହାକୁ କହନ୍ତି ନା ଯେତେବେଳେ ଲଙ୍ଗଳରେ ହଳ କରାଯାଉଥିବ ସେ ସମୟରେ ବାହାରି ପଡ଼ିଥିବା ବଡ଼ ମାଟି ଖଣ୍ଡକୁ ଟେଳା ବୋଲି କୁହାଯାଇଥାଏ ଏହି ମାଟି ଟେଳାକୁ କାଠ କିମ୍ବା ବାଉଁଶରେ ତିଆରି ମଇ ଦ୍ୱାରା ଗୁଣ୍ଡ କରାଯାଇଥାଏ ତେଣୁ ଯେଉଁ ବଡ଼ ମାଟି ଟେଳା ଗୁଡ଼ିକ ରହିଛି ସେଗୁଡ଼ିକୁ କାଠ କିମ୍ବା ବାଉଁଶରେ ପିଟିକି ବା ମଇ ଦ୍ୱାରା ଗୁଣ୍ଡ କରାଯାଇଥାଏ ଜମି ସମତଳ ହେବା ଫଳରେ ମଞ୍ଜି ବୁଣା ଓ ଜଳସେଚନରେ ସୁବିଧା ହୋଇଥାଏ କାରଣ ମଞ୍ଜି ଯେଉଁ ଅନୁସାରେ ଯଦି ମାଟି ସମତଳ ହୋଇଗଲା ମଞ୍ଜିଟା ପକାଇଲେ ଗଛ ଗୁଡ଼ିକ ଭିତରେ ଦୂରତା ନିର୍ଦ୍ଦିଷ୍ଟ ରହିବ ଏବଂ ଗଛଗୁଡ଼ିକ ଠିକ୍ ଗଭୀରତାରେ ରହିବେ ଗୋଟେ ଜାଗାରେ ଖାଣ ଯଦି ହେଇଥିବ ଗୋଟେ ଜାଗାରେ ଉଞ୍ଚା ହେଇଥିବ ତାହେଲେ ସେ ଖାଣ ଜାଗାରେ ଅଧିକ ପାଣି ଜମିଯିବ ମଞ୍ଜି ନଷ୍ଟ ହୋଇଯିବାର ସମ୍ଭାବନା ସେଥିପାଇଁ ସମତଳ ହେଲେ ମଞ୍ଜି ବୁଣାରେ ସହଜ ହେବ ଏବଂ ଜଳସେଚନରେ ମଧ୍ୟ ବି ସହଜ ହେବ ବେଳେବେଳେ ହଳ କରିବା ପୂର୍ବରୁ ମୃତ୍ତିକରେ ସାର ପ୍ରୟୋଗ କରାଯାଇଥାଏ କାରଣ ଯଦି ମୃତ୍ତିକାର ସାର ପ୍ରୟୋଗ କଲେ ଏବଂ ହଳ କଲେ ତାଦ୍ଵାରା କ'ଣ ହେବ ନା ମା ସାରଟା ସମ୍ପୂର୍ଣ୍ଣ ରୂପେ ମୂର୍ତ୍ତିକାର ଉପରସ୍ତର ଏବଂ ହଳ କରିବା ପରେ ଯେଉଁ ତଳ ସ୍ତରଟା ରହୁଛି ସେ ସ୍ତର ସହିତ ସାରଟା ପୁରା ଭଲସେ ମିଶିଯିବ ତା'ପରେ ଜଳସେଚନ ହେଲା ମାନେ ଯେତେବେଳେ ମଞ୍ଜି ଭଲସେ ସାରଟିକୁ ଗ୍ରହଣ କରିପାରିବ এই সাৰা মূতিকৰে ভাল ভাৱে মিছি যায় মঞ্জি বুণা পূৰ্বৰ বতৰ ঠিক থকা আৱশ্যক অৰ্থাৎ মাটৰ উপযুক্ত পৰিমাণৰ পানী ৰক কোৱা হ'ল মাটিৰে বতৰ ঠিক থোৱা আৱশ্যক উপকৰণ কণ ৰ মঞ্জি বুণিবা পূৰ্ব শস্যৰ আকাৰ আয়তন অনুযায়ী মূতিকা গুণ্ড কলে অধিক অমল মিলে অৰ্থাৎ শস্য মঞ্জিৰে যেমিতি যা আকাৰে থ ତା'ର ମାଟିକୁ ସେହିଭଳି ଭାବରେ ଗୁଣ୍ଡ କରିଲେ ଠିକ୍ ଠାକ୍ ଗୁଣ୍ଡ ଯଦି ହେବ ତାହେଲେ ଆମକୁ ଅଧିକ ଅମଳ ମିଳିପାରିଥାଏ ବିଭିନ୍ନ ଉପକରଣ ଯଥା ଲଙ୍ଗଳ କୋଦାଳ ଓ କଲ୍ଟିଭେଟର ଦ୍ୱାରା ଏହି କାର୍ଯ୍ୟ କରାଯାଇଥାଏ ଆସିଲା ଲଙ୍ଗଳ ବହୁ ପୁରାତନ କାଳରୁ ଜମି କର୍ଷଣ ସାର ବୁଣିବା ଏବଂ ଅନାବନା ଘାସ ଦମନ ପାଇଁ ହଳ ଲଙ୍ଗଳ ବ୍ୟବହାର କରାଯାଉଅଛି ଏହି ଉପକରଣଟି କାଠରେ ତିଆରି ଏବଂ ଦୁଇଟି ବଳଦ ବା ଦୁଇଟି ଘଡ଼ା ଦୁଇଟି ଅଟ କିମ୍ବା ମଇଁଷି ଏହାକୁ ଟାଣିଥାନ୍ତି କାରଣ ଯେଉଁ ଆଞ୍ଚଳିକ ଅଞ୍ଚଳରେ ମାନେ ଆଞ୍ଚଳିକ ଭିତ୍ତିରେ ଯେଉଁ ପ୍ରକାର ଜୀବ ସେଠାରେ ଅଧିକ ଉପଲବ୍ଧ ସେହି ଜୀବକୁ ସେମାନେ ବ୍ୟବହାର କରନ୍ତି ଏଥିରେ ତ୍ରିଭୁଜାକୃତି ଏକ ଲୁହା ପ୍ଲେଟ୍ ଥାଏ ଯାହାକୁ ଲଙ୍ଗଳ ମୁଣ୍ଡା କୁହାଯାଇଥାଏ ତେଣୁ ପ୍ରଶ୍ନ ପଡ଼ିବ ଲଙ୍ଗଳ ମୁଣ୍ଡା କାହାକୁ କୁହାଯାଇଥାଏ ନା ଲଙ୍ଗଳରେ ଥିବା ତ୍ରିଭୁଜାକୃତି ଲୁହା ପ୍ଲେଟ୍କୁ ଲଙ୍ଗଳ ମୁଣ୍ଡା ବୋଲି କୁହାଯାଇଥାଏ ଲଙ୍ଗଳର ଲମ୍ବା ଅଂଶଟିକୁ ଇସ କୁହାଯାଏ ଏବଂ ହାତରେ ଧରିଥିବା ଅଂଶକୁ କଣ୍ଟି କୁହାଯାଇଥାଏ ତେଣୁ ଏଗୁଡ଼ିକ ପ୍ରତ୍ୟେକ ଗୋଟିଏ ଗୋଟିଏ ସର୍ଟ କ୍ୱଚେନ୍ ଲମ୍ବା ଲଙ୍ଗଳର ଲମ୍ବା ଅଂଶକୁ ଡେସ୍ କୁହାଯାଏ ଇଷ ଲଙ୍ଗଳର ହାତରେ ଧରିଥିବା ଅଂଶକୁ ଡେସ୍ କୁହାଯାଏ କଣ୍ଟି ତ ଇସର ଅନ୍ୟ ଅନ୍ୟ ପ୍ରାନ୍ତଟି ଜୁଆଳି ସହିତ ଜୁଆଳି ସହିତ ଦୌଡ଼ି ଦ୍ୱାରା ସଂଯୁକ୍ତ ହୋଇଥାଏ ଏହାକୁ ଜଣେ ଲୋକ হলে বলদ সাহায্যে চলাই থাকে হলে মানে হচ্ছে দুইটি বড়দ সহিত চলাই থাকে বর্তমান কাঠ লঙ্গল পরিবর্তে লুহা লঙ্গলর বহুল ব্যবহার হচ্ছে তো লঙ্গলের বর্তমান পার্টস গুড়ি দেখা ইষ দেখিপারে লঙ্গল লম্বা অংশটি কু ইস কুযাই ত্রিভুজাকৃতি অংশ মানে হচ্ছে লঙ্গল মুন্ডা বা লঙ্গল ফাড় কুয়া যায় কটি হাতের ধর যাই অংশ কটি কুযাই জুয়ালিটা এটি যে দুইটা অটা এমনি লম্বা ভাবে যেটা মানে যে দুইটি বড়দ কিংবা যে দুইটি মইশি উপরে সেটা পকা পকাযাই সেটা হচ্ছে আমার জুয়ালি সহযুক্ত দৌড় দ্বারা সংযুক্ত হয়ে রই থাকে ঈশটি তো বর্ধমান লঙ্গলক দেখলে জুয়ালি দেখিপার জুয়ালিটা কমিটি দুইটি বলদ কু মানে ঈশ সহ জুয়াল দৌড় দ্বারা সংযুক্ত হয়ে কমিটি রয়েছে তো এই ভিডিওরে আমি এটি যাই পড়া নেক্সট ভিডিওরে আমি কলটিভেটর ঠার প যদি আপোনাক ভিডিঅ'টি ভাল লাগি থাকে তাইক কৰোঁ আম চেলু সবসক্ৰাইব কৰোঁ আৰু ভিডিঅ'টি আপোনাৰ চাংক চেয়াৰ কৰোঁ আমাৰ উৎকল এক টেলিগ্ৰাম গ্ৰুপ অধ্যয় জইন কৰি যা নিজৰ ডাউট অঁ তাক পচাৰি পাৰিব ধন্যবাদ